ବେଙ୍ଗାଲୁରୁ ବୋଲରଙ୍କ ଘାତକ ବୋଲିଂ ଆଗରେ ଦିଲ୍ଲୀ କ୍ୟାପିଟାଲ୍ସର ଲଜ୍ଜାଜନକ ପ୍ରଦର୍ଶନ। 75 ରନରେ ଅଲ୍ ଆଉଟ୍ ଡିସି। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026ର 39ତମ ମୁକାବିଲାରେ ଦିଲ୍ଲୀର ଅରୁଣ ଜେଟ୍ଲି ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବେଙ୍ଗାଲୁରୁ। ପ୍ରଥମେ ମଇଦାନକୁ ଓହ୍ଲାଇଥିବା ଦିଲ୍ଲୀ ଚଳିତ ଆଇପିଏଲ୍ ସିଜନରେ ଆଜି ସବୁଠାରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଦଳ 16 ଓଭର 3 ବଲରେ ସମସ୍ତ ୱିକେଟ୍ ହରାଇ ମାତ୍ର 75 ରନର ଲଜ୍ଜାଜନକ ସ୍କୋର କରିଛି। ଅରୁଣ ଜେଟ୍ଲି ଷ୍ଟାଡିୟମରେ ବେଙ୍ଗାଲୁରୁର ବୋଲରମାନଙ୍କ ଘାତକ ବୋଲିଂ ଆଗରେ ଦିଲ୍ଲୀ ପାୱାର ପ୍ଲେ ସମୟରେ 6 ୱିକେଟ୍ ହରାଇ ମାତ୍ର 13 ରନ୍ କରିଥିଲା। ଏହା ଆଇପିଏଲ୍ ଇତିହାସରେ ପାୱାର ପ୍ଲେରେ ସର୍ବନିମ୍ନ ସ୍କୋର ଥିଲା। ଆରସିବି ପକ୍ଷରୁ ଜସ୍ ହାଜେଲଉଡ୍ ଶ୍ରେଷ୍ଠ ପ୍ରଦର୍ଶନକାରୀ ଥିଲେ। ସେ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଏହାରି ଭିତରେ ଦିଲ୍ଲୀ ପକ୍ଷରୁ ଅଭିଷେକ ପାରେଲ ଜଣେ ଇମ୍ପାକ୍ଟ ପ୍ଲେୟାର ଭାବରେ ଆସିଥିଲେ। ସେ 33 ବଲରୁ 30 ରନ୍ କରି ଦଳର ସମ୍ମାନ ରଖିଥିଲେ। ମ୍ୟାଚରେ ବେଙ୍ଗାଲୁରୁ ଅଧିନାୟକ ରଜତ ପାଟିଦାର ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଇନିଂସ ପରେ ଆରସିବିର ଏହି ନିଷ୍ପତ୍ତି ପ୍ରାୟତଃ ସଫଳ ହୋଇଥିବା ପରି ମନେ ହେଉଥିଲା। ରନ୍ ଚେଜରେ ଦଳକୁ ବିଜୟ ସୁନିଶ୍ଚିତ କରିବା ପାଇଁ 76 ରନ୍ କରିବାକୁ ପଡ଼ିବ। ଦିଲ୍ଲୀ ମାତ୍ର 8 ରନରେ 6 ୱିକେଟ୍ ହରାଇଥିଲା। ଡେବ୍ୟୁଟାଣ୍ଟ ସାହାଲି ପାରଖେ ପ୍ରଥମେ ଝଟକା ପାଇଥିଲେ, ଯିଏ ଖାତା ଖୋଲି ନପାରି ଆଉଟ୍ ହୋଇଥିଲେ। ଦ୍ୱିତୀୟ ୱିକେଟ୍ ଥିଲେ କେଏଲ୍ ରାହୁଲଙ୍କର, ଯିଏ ମାତ୍ର 1 ରନ୍ କରି ପାରିଥିଲେ। ତୃତୀୟ ୱିକେଟ୍ ଥିଲା ସମୀର ରିଜଭିଙ୍କର, ଯିଏ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଥିଲେ। ପତନର ଧାରା ଜାରି ରହିଲା ଏବଂ ଦିଲ୍ଲୀ ଟ୍ରିଷ୍ଟନ୍ ଷ୍ଟୋପ୍ସ ରୂପରେ ଚତୁର୍ଥ ୱିକେଟ୍ ହରାଇଲା। ପ୍ରଥମ ଝଟକା ଆସିଥିଲା ଅଧିନାୟକ ଅକ୍ଷର ପଟେଲଙ୍କ ସହିତ। ଅକ୍ଷର କୌଣସି ରନ୍ ନକରି ଆଉଟ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ନୀତିଶ ରଣା ଆଉଟ୍ ହେବା ପରେ ଷଷ୍ଠ ୱିକେଟ୍ 8 ରନରେ ପଡ଼ିଥିଲା। ନୀତିଶ 9 ବଲରୁ 1 ରନ୍ କରିଥିଲେ।